ପିଲାଦିନର ଗୋଟେ କଥା ମୋର ବହୁତ ମନେ ପଡ଼େ। ଏଇ ଯେମିତି ଆମେ ସ୍କୁଲକୁ ଯାଉ, ଗଲାବେଳେ ମୋର ମା ମୋତେ 30 ପଇସା କି 50 ପଇସା ଅତି ବେଶୀରେ ଦେଇଥାନ୍ତି। ସେଇ 30 ପଇସାରେ ତିନିଟା ନଡ଼ୁଆ, ତାମାନେ ନଡ଼ୁଆ ପିଛା 10 ପଇସା, ନହେଲେ 50 ପଇସାରେ ପାଞ୍ଚଟି ନଡ଼ୁଆ। ସେ ନଡ଼ୁଆ ଖାଇବାର ଯେଉଁ ଆନନ୍ଦ ଏବଂ ସାଙ୍ଗସାଥି ବାଣ୍ଟିବାର ଯେଉଁ ଆନନ୍ଦ, ଆଜି ମୋର ମନେ ପଡ଼େ। ଆମେ ସେତେବେଳେ ଭାବୁନଥିଲୁ ଯେ ମୁଁ କିଣୁଛି ବୋଲିକି। ସବୁ ସାଙ୍ଗ ମୁଁ ଆଣିଲେ, କିଣିଲେ, ସବୁ ସାଙ୍ଗସାଥି ଯେଉଁମାନେ ମୋ ସହିତ ଯାଆନ୍ତି, ସହପାଠୀ ସହପାଠିନୀ, ସବୁ ମିଳିମିଶି ନଡ଼ୁଆ ଖାଉ। ବେଳେବେଳେ ନଡ଼ୁଆକୁ ଭାଗ କରି ମଧ୍ୟ ଖାଉ। ମାନେ ଗୋଟିଏ ନଡ଼ୁଆ, 10 ପଇସାର ଯେଉଁ ନଡ଼ୁଆଟାକୁ, ତାକୁ ଖଣ୍ଡ ଖଣ୍ଡ କରି ଖାଉ। ସେଥିରେ ଆମକୁ ଆନନ୍ଦ ମିଳେ। ଅନ୍ୟମାନେ ଟାହୁଟପରା କରି କୁହନ୍ତି, ଅନ୍ୟ ସାଙ୍ଗସାଥିମାନେ, ତୋର କ'ଣ ଅଛି, ତୋର ତ ରେଳ ଚାଲିଛି ଆଉ ତୋ ବାପା କଲିକତାରୁ ପଇସା ଦେଇ ଦେଉଛି। ମୋ ବାପା ସେତେବେଳେ ଜୁଟ୍ ମିଲ୍ରେ କାମ କରୁଥିଲେ। କେବେ କେବେ ମାସକୁ 100 ଟଙ୍କା ଦିଅନ୍ତି। ସେଇ 100 ଟଙ୍କାକୁ ଆମେ ଅନେଇକି ରହିଥାଉ। ଆମ ଘର ପରିବାର ଚଳେ। ସେଇ ନଡ଼ୁଆ କିଣିବାର କ୍ଷମତା ସେତେବେଳେ ଥିଲା। ଆଉ ବେଳେବେଳେ ଆମେ ଯାଉ ଯେ କଣ୍ଟପଡ଼ା ହାଟରେ ଆମେ ବଳଦ କିଣିଛୁ। ଗାଈର ବାଛୁରୀ, ଅଣ୍ଡିରା ବାଛୁରୀ ବିକି ସେଇ ପଇସାରେ ଯାହା ହୁଏ, ଚାଷ ପାଇଁ ଗୋଟେ ବଳଦ କିଣୁ ଆମେ। ସେ ବଳଦ କିଣିବାର ଅନୁଭୂତି ମୋର ଅଛି। ସେଇଟା ଆମର ସମ୍ପଦ। କିନ୍ତୁ ରେଳ କିଣିବାର କଥାଟା ମୁଁ ଏବେ ବଡ଼ ହେଲା ପରେ ଭାବେ। ସତରେ ସେଇ ପିଲାଦିନେ ଯଦି ମୋର ଗୋଟେ ରେଳ ଥାନ୍ତା, ସେ ରେଳରେ ବସି ମୁଁ କଲିକତାରୁ ଦିଲ୍ଲୀ ଯାଆନ୍ତି, ବାରିପଦାରୁ ବମ୍ବେ ଯାଆନ୍ତି, ବୁଲି ବୁଲି ଆସନ୍ତି। ପାହାଡ଼, ପର୍ବତ, ଝରଣା, ନଦୀ, କାନନ ସବୁ କେତେ ଖୁସି ହୁଅନ୍ତି। ମୁଁ ଏଇ ତ ଗାଁରେ ଅଛି। ଗାଁ ଚାରିପାଖରେ ଦୁଇ ଚାରିଟା ଗାଁ, ମୋର ହାଇସ୍କୁଲ, ମୋର ଘର, ପରିବାର, ସାଙ୍ଗସାଥି, ଏତିକି ଭିତରେ ତ ମୁଁ ଆଉ କେଉଁଠି ଯାଇପାରୁନି। ସତରେ ସେଠି ମୋର ରେଳ ହୁଅନ୍ତା, ଆମ ଘର, ପରିବାର, ଗାଁ ଗଣ୍ଡା, ମୋ ପଞ୍ଚାୟତ ସମସ୍ତଙ୍କୁ ବସେଇ ମୁଁ ଚାରିଆଡ଼େ ବୁଲି ଆସନ୍ତି। ଆଜି ମୁଁ ସେଇ କଥାଟା ମନେ କରେ। ରେଳ କ'ଣ କିଣା ଯାଇପାରେ? ନା, ସେ ସମୟରେ ଆମେ ଭାବୁଥିଲୁ ରେଳ ବା ଉଡ଼ାଜାହାଜ ବା ଜାହାଜ, ବନ୍ଦର, ପାହାଡ଼, ପର୍ବତ, ଏଗୁଡ଼ା ସବୁ କ'ଣ କିଣା ଯାଇପାରେ? ଏସବୁ ପା ରାଷ୍ଟ୍ରୀୟ ସମ୍ପଦ, ଜାତୀୟ ସମ୍ପଦ, ହଁ, ଏ ଦେଶର ସମ୍ପଦ, ଇଏ କିଣା ଯାଇପାରେ ନା। ମୁଁ ଏବେ ଭାବୁଛି ମୁଁ ଗୋଟେ ରେଳ କିଣିବି। ଏବେ ରେଳ କିଣିବା ପାଇଁ ଯେମିତି ଗାଈ କିଣିଲା ବେଳେ ଦଲାଲ ଥାଆନ୍ତି ସେମାନେ, ବା ବଳଦ କିଣିଲା ବେଳେ ଦଲାଲ ଥାଆନ୍ତି, ସେମାନେ ନେଇକି କେଉଁ ବଳଦ ଭଲ, ତୁମେ କେତେ ଟଙ୍କାରେ ବଳଦ ଖୋଜୁଛ, କେତେ ଟଙ୍କାରେ ତୁମେ ଗାଈ ଖୋଜୁଛ, ସେଇଭଳିଆ ଗାଈ ବା ସେଇ ଗାଈ ପାଖରେ ସେମାନେ ପହଞ୍ଚାଇ ଦିଅନ୍ତି ବିକ୍ରେତାଙ୍କ ପାଖରେ। ଆମେ ଆମର ପଇସାକୁ ନେଇ, ଆମର ସାମର୍ଥ୍ୟ ନେଇ, ଆମର ଆବଶ୍ୟକତା ନେଇ ସେ ଗାଈ ବା ବଳଦ ଆମେ ଗୋଟେ କିଣିକି ଆଣି ବାନ୍ଧୁ। ଏବେ ସେମିତି ତ ଦଲାଲ ଅଛନ୍ତି। ଏବେ ତ ରେଳ କିଣା ଯାଇପାରିବ। ଏଇ ଭୁବନେଶ୍ୱରର ଉଡ଼ାଜାହାଜ ବନ୍ଦର ବିକ୍ରି ହେଇଗଲା ବୋଲି ଶୁଣାଯାଉଛି। ପାରାଦ୍ୱୀପ ବନ୍ଦର ସେଇଟା ବିକ୍ରି ହେଇଗଲା। ପାହାଡ଼ ବିକ୍ରି ହେଇଯାଉଛି। କେବେ ସମୟ ପାଇଲେ ମୁଁ ଗୋଟେ ପାହାଡ଼ କିଣିବି। ଆପଣ ଯଦି କିଛି କିଛି ପଇସା ମୋତେ ଦେବେ, ମୁଁ ଗୋଟେ ପାହାଡ଼ କିଣିବି। ସେଇ ପାହାଡ଼ ପାଖରେ ବସି ସେ ପାହାଡ଼ର ମୁଁ ମାଲିକ ହେବି। ଆଉ ସେ ପାହାଡ଼ରେ ଉଡ଼ି ଆସୁଥିବା ଚଢ଼େଇମାନଙ୍କର କାକଳି ଶୁଣିବି। ଯେଉଁ ଛୋଟ ଛୋଟ ପଶୁପକ୍ଷୀ, ଠେକୁଆ ଡେଉଁଥିବେ, ତାକୁ ମୁଁ ଦେଖିବି। ତାର ମାଲିକ ମୁଁ। ତାକୁ କେହି ଶିକାର କରିବାକୁ ମୁଁ ଦେବିନି। ସେ ଚଢ଼େଇମାନଙ୍କୁ କେହି ହୁରୁଡ଼େଇ ଦେବାକୁ ମୁଁ ଦେବିନି। ଦିନେ ମୁଁ ଗୋଟେ ପାହାଡ଼ କିଣିବି। କିନ୍ତୁ ଏବେ ମୋର କଥା, ମୁଁ ତ ରେଳ କିଣିବି। ରେଳ ତ ବିକିବାକୁ ଦଲାଲମାନେ ଅଛନ୍ତି। ଏ ଅନ୍ୟାସରେ ରେଳ କିଣାଯାଇପାରେ। ସେଥିପାଇଁ କେବଳ ପଇସା ଦରକାର। ରେଳ ଯେ ଦେଶର ସମ୍ପଦ, ଏ କଥା ପିଲାବେଳେ ଥିଲା, କିନ୍ତୁ ଆଜି ନୁହେଁ। ଆଜି ରେଳ ଜଣଙ୍କ ବ୍ୟକ୍ତିଗତ ସମ୍ପଦ ହେଇପାରିବ କିଛି ପଇସାର ମୂଲ୍ୟରେ। ଯେଉଁ ଯେଉଁ ପଇସା, ଲୋକଙ୍କ ପଇସାରେ ରେଳ ତିଆରି ହେଲା, ଲୋକଙ୍କ ଟିକସରେ ରେଳ ତିଆରି ହେଲା, ରାସ୍ତା ତିଆରି, ରେଳ ରାସ୍ତା ତିଆରି ହେଲା, ସେଇ ରେଳ ରାସ୍ତାକୁ ଜଣେ ମାଲିକ ହୋଇଯାଇପାରେ। ମୁଁ ଯେ ଗାଈର ମାଲିକ ଆମେ ହେଇପାରୁଥିଲୁ ବା ଆମ ପରିବାର ହେଉଥିଲା, କି ବଳଦର ମାଲିକ ଆମ ପରିବାର ହେଉଥିଲା, ସେଇ ନଡ଼ୁଆର ମାଲିକ ଆମେ ହେଉଥିଲୁ, ଆମେ ଖୁସିରେ ଖୁସିରେ ବାଣ୍ଟିକି ଖାଉଥିଲୁ, ରେଳର ମାଲିକ ବି ହେଇପାରିବି। ସତେ ମୁଁ କ'ଣ ଗୋଟେ ରେଳ କିଣିପାରିବିନି? ରେଳ ଦଲାଲ ସେ ହାତ ଠାରି ଡାକୁଛି, ଆସ ମୋ ଠାରୁ ରେଳ କିଣିନିଅ। ଶୁଣାଗଲା ପା ଏବେ ରେଳ ସବୁ ବିକ୍ରି ହେଲା କିଛି କିଛି ଜାଗାରେ। ତ ରେଳର ମାଲିକାନା ମୁଁ ଦିନେ ହେବି। ଏଇ ଯେଉଁ ପିଲାଦିନର ସ୍ୱପ୍ନ ସତରେ ସାକାର ହେଇପାରିବ। ଏବେ ତ ଆଉ ରେଳ ଦେଶରେ ହିଁ ନାହିଁ। ଅନ୍ୟାସରେ କିଣାଯାଇପାରେ। ମୁଁ କ'ଣ ଗୋଟିଏ ରେଳ କିଣିପାରିବିନି ନା? ଆପଣ କ'ଣ କହୁଛନ୍ତି, କହୁନାହାନ୍ତି?